ପଟାମୁଣ୍ଡେଇରେ ଆପଣଙ୍କର ପିଲାବେଳ ଘଟିଛି, ବାଣୀବିହାରକୁ ଆସିଲେ ପାଠ ପଢିବା ପାଇଁ, କିନ୍ତୁ ଗୀତ ଲେଖିବାର ସେ ଯୋଉ ଗୀତ କମ୍ପୋଜ କରିବା ଗାଇବା ଏଗୁଡିକ ପଟାମୁଣ୍ଡେଇରେ ହିଁ ଆରମ୍ଭ ହେଇଥିଲା ନା ବାଣୀବିହାରରେ କାହାକୁ ଦେଖିକି ଆପଣ ବି ଏମିତି କେତେ ଦିନ ଗାଉ ଗାଉ ସୃଷ୍ଟି ହେଇଥିଲା? ନାଇଁ, କଥା ସେୟା ନୁହେଁ, ଗୀତକୁ ମୁଁ ଭଲ ପାଏ, ସଙ୍ଗୀତ ଭଲ ପାଏ, ସଉକରେ ସଙ୍ଗୀତ କରୁଥିଲି ଛୋଟବେଳୁ। ଆକାଶବାଣୀରୁ ଗୀତ ଶୁଣିବା ମୋର ଗୋଟେ ସଉକ ଥିଲା। ଆଚ୍ଛା, ରେଡ଼ିଓଟି ମୋ ପାଖରେ ଥାଏ, ମାନେ ମୁଁ ପଢାପଢି କଲାବେଳେ ବି ପାଖରେ ରେଡ଼ିଓଟି ଥାଏ, ତେଣୁ ମୁଁ ରେଡ଼ିଓରୁ ପ୍ରାୟ ଯେଉଁ ବନ୍ଦନା ହୁଏ ସକାଳେ, ସେ ବନ୍ଦନା ପ୍ରାୟ ଶୁଣେ, ଏବଂ ସ୍କୁଲକୁ ଗଲାବେଳେ ଯେଉଁ ଚଳଚ୍ଚିତ୍ର ସଙ୍ଗୀତ ସବୁ ହୁଏ ରେଡ଼ିଓରେ, ସେ ଗୀତ ମୁଁ ଶୁଣେ। ମୋର ଭାରି ସଉକ ଥିଲା ସ୍କୁଲ ଗଲାବେଳେ ଶୁଣି ଶୁଣି ଯାଆନ୍ତି। ନାଇଁ ନାଇଁ ନାଇଁ, ସ୍କୁଲ ଯିବା ପୂର୍ବରୁ ପୂର୍ବରୁ ଜଷ୍ଟ ମାନେ 9:30 ବେଳେ ଏପଟେ ଗାଳି ବି ହଉଥିବ, ଘରେ କିନ୍ତୁ ଗାଳି କରନ୍ତି ନାହିଁ। ମୋ ଗୀତ ଶୁଣିବାକୁ ମୋର ଯୋଉ ସଙ୍ଗୀତ ପ୍ରତି ଯୋଉ ସଉକ ଥିଲା ସେଥିପ୍ରତି ପରିବାର ବହୁତ ମାନେ ଖୁସି ହଉଥିଲେ ଯେ ନାଇଁ ଏଇ ଗୀତ ଶୁଣୁ, ସଙ୍ଗୀତ ଭିତରେ ରହୁ। ମୁଁ କିନ୍ତୁ ଚାହୁଁନଥିଲି, ଗୀତଟା ସିନା ସଉକରେ ଥିଲା, ମୁଁ ଶୁଣିବାକୁ ଭଲ ପାଉଥିଲି, ସଙ୍ଗୀତକୁ ଭଲ ପାଉଥିଲି, କିନ୍ତୁ ସଙ୍ଗୀତ ଯେ ପେଶା ହବ ଏ କଥା ସ୍ୱପ୍ନରେ ବି ଭାବିନଥିଲି। ଆଚ୍ଛା, କିନ୍ତୁ ଅଧ୍ୟାପନାରେ ଯୋଗ ଦେଲି, ମୁଁ ଦେଖିଲି ସେଟା ମ୍ୟାନେଜମେଣ୍ଟ ପୋଷ୍ଟ ଥିଲା, ମୁଁ ଦେଖିଲି ମାନେ ଆଗାମୀ 15 ବର୍ଷ ଭିତରେ ମୋର ପୋଷ୍ଟ ଆପ୍ରୁଭ ହବ ନାହିଁ କି ଦରମା ମୁଁ ପାଇବି ନାହିଁ, ସେଇ 1200 ଟଙ୍କା ମାସିକ ଦରମାରେ ମୁଁ ଏମିତି ଖଟି ଚାଲିଥିବି, ଅଧ୍ୟାପନା କରି ଚାଲିଥିବି। ମୋର ଭରସା ଆସିଲା ନାହିଁ, ବ୍ୟବସ୍ଥା ପ୍ରତି ଭରସା ଆସିଲା ନାହିଁ, କଟକ ଆସିଲି। କଟକ ଆକାଶବାଣୀରେ କାଜୁଆଲ କମ୍ପିୟର ଭାବରେ ଯେଉଁ ମାନରେ କାମ କଲି ସେତେବେଳେ ମିଳୁଥିଲା 1800 ଟଙ୍କା ମାସକୁ, ବାରଶହ ଟଙ୍କା ଠାରୁ ଅଧିକ, ଏବଂ ସେଇଟା ବି ସେତେବେଳେ ପାଇଁ ବହୁତ ଅଧିକ ଥିଲା। 1800 ଟଙ୍କା ବହୁତ ଖୁସିରେ ଚଳି ହଉଥିଲା, ତାପରେ ସେଇ ଯୁବବାଣୀରେ କାମ କଲାବେଳେ କାଜୁଆଲ କମ୍ପ୍ୟୁଟର ଭାବରେ ସେତେବେଳେ ଥିଲେ ପ୍ରସନ୍ନଜିତ ମହାନ୍ତି ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ, ସିଏ ମୋ ଭିତରେ କେମିତି ଆବିଷ୍କାର କଲେ ଯେ ନାଇଁ ଇଏ ସଙ୍ଗୀତ କରିପାରିବ। ମତେ ସେ କହିଲେ, ଆଚ୍ଛା ଶରତ, ତମେ ଗୀତ କମ୍ପୋଜ କର, ତମର ଅଛି ସେ ଆବିଲିଟି ଅଛି, ମୁଁ ଜାଣିପାରୁଛି, ତୁମେ ଅଭ୍ୟାସ କର। ତାପରେ ମୁଁ ତା ଭିତରେ ପଶିଲି, ଦେଖିଲି, କାରଣ ଆକାଶବାଣୀରେ ଯେତେବେଳେ ମୁଁ କାମ କରୁଥିଲି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆସନ୍ତି, ସଙ୍ଗୀତ ରେକର୍ଡିଂ ହୁଏ, ମୁଁ ଲୁଚିଲୁଚି ସବୁ ଦେଖେ ଷ୍ଟୁଡ଼ିଓରେ, ଏବଂ ସେ ଜିନିଷଟା ଆସ୍ତେ ଆସ୍ତେ ମୋ ଭିତରେ ଗୋଟେ ପ୍ରଭାବ ପକାଇଲା। ତାପରେ ମୁଁ କମ୍ପୋଜିସନର ଯେଉଁ ଗାଣିତିକ ଧାରାଟି ଆସ୍ତେ ଆସ୍ତେ ଆପଣେଇଲି। ତାପରେ ମୁଁ କେତେବେଳେ କମ୍ପୋଜର ହେଇଗଲି ମୁଁ ଜାଣିନି। ସୋଲୋ କମ୍ପୋଜିଂ କୋଉଟାରେ କରିଥିଲେ ଆପଣ? ସେଠି ଆପଣ ତ ଶିଖୁଥିଲେ, ତାପରେ ସେ କହିଲେ ଆପଣ ପସନ୍ଦ ବୋଲି, ସୋଲୋ କମ୍ପୋଜିସନ ଫାଷ୍ଟ କମ୍ପୋଜିସନ କ'ଣ ଥିଲା? ନାଇଁ, ସେତେବେଳେ ଯୁବବାଣୀର ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ହଉଥିଲା, ରଜନୀଗନ୍ଧା, ସ୍ୱର ସୁଧା, ମୂର୍ଚ୍ଛନା, ଏମିତି ସ୍ପେଶାଲ ମ୍ୟୁଜିକ୍ ପ୍ରୋଗ୍ରାମ ହଉଥିଲା, ସେଥିରେ ମୁଁ ଆରମ୍ଭ କଲି ପ୍ରଥମେ କମ୍ପୋଜିସନ। ସେତେବେଳେ ସେ କମ୍ପୋଜିସନ ପାଇଁ ପଇସା ମିଳୁନଥିଲା, ଅନରାରୀ ଭାବରେ ମୁଁ ସେ କାର୍ଯ୍ୟକ୍ରମ ହାତକୁ ନେଲି ଏବଂ ବହୁତ ଗୁଡ଼େ କମ୍ପୋଜିସନ କଲି, ଏବଂ ସେ କମ୍ପୋଜିସନ କରିବା ଭିତରେ ମୁଁ ମୋର ଭୁଲ ତ୍ରୁଟି ଆଉ କ'ଣ କରିହେବ ସେଥିରେ ମୁଁ ଆସ୍ତେ ଆସ୍ତେ ପଶିଲି, ତେଣୁ ସେଇ ଯେଉଁ ଫିଲ୍ଡଟା ଥିଲା। ତାପରେ ମୁଁ ଯେତେବେଳେ କମର୍ସିଆଲ ଫିଲ୍ଡକୁ ଆସିବା ପାଇଁ ମାନେ ଚେଷ୍ଟା କଲି, ସୁଯୋଗ ମିଳିଲା, ଆଉ କେତେ ଦିନ ଆଲବମ୍, ମୋର ପ୍ରଥମ ଆଲବମ୍, ସେଥିରେ ଗୀତିକାର ଦେବୀଦତ୍ତ ମହାନ୍ତି, ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ, ଏ ତିନି ଜଣ ଲେଖକ ଥିଲେ। ବିଜୟ ମଲ୍ଲ ଏବଂ ଦେବୀଦତ୍ତ ମହାନ୍ତି ସେତେବେଳେ କବି ଗାଳ୍ପିକ ଭାବରେ ପରିଚିତ ଥିଲେ, ଗୀତିକାର ଭାବରେ ପରିଚିତ ନଥିଲେ, ସେଥିରେ ସେ ଗୀତ ଲେଖିଲେ, ଏବଂ ଚେଷ୍ଟା ଥିଲା ଦେବୀଦତ୍ତ ମହାନ୍ତିଙ୍କର, ଯେ ସେ ମୋତେ କହିଲେ ଯେ ଶରତ, ତମେ କମର୍ସିଆଲ ଫିଲ୍ଡକୁ ମଧ୍ୟ ଆସ, ତୁମର ହେଇପାରିବ, ତୁମେ କମ୍ପୋଜିସନ କରିପାରିବ, ଆଜିକାଲି ଯାହା ହେଉଛି କମର୍ସିଆଲ ଫିଲ୍ଡରେ କରିପାରିବ। ତେଣୁ ଆଉ କେତେ ଦିନ ମୋର ଆରମ୍ଭ ମାନେ ଆଲବମ୍ ଆରମ୍ଭ ହୋଇଥିଲା, ଆଉ କେତେ ଦିନରୁ ଆଉ କେତେ ଦିନ ଗୀତଗୁଡ଼ିକ ସେଇ ମାନେ ଆକାଶବାଣୀରେ ଯେଉଁ ଗୀତ ଯେଉଁ ପ୍ରକାରର କମ୍ପୋଜିସନ ମୁଁ କରୁଥିଲି ତାର ପ୍ରଭାବ ଟିକେ ଟିକେ ଥିଲା, ସେତେବେଳେ ସେମିତିଆ ଗୀତ ହେଉନଥିଲା। ଆଲବମ୍ କହିଲେ କ୍ୟାସେଟ୍ କହିଲେ ଗୋଟେ ମାନେ ଫାଷ୍ଟ ବିଟ୍ର ଗୀତ ହେଇଥିବ, ମାନେ 6/8 ରିଦିମ୍ର ଗୀତ ହେଇଥିବ,
ଟିକେ କୁତକୁତିଆ ଗୀତ ହେଇଥିବ ତାହେଲେ ଯାଇକି ଲୋକଙ୍କୁ ସେଇଟା ଭଲ ଲାଗୁଥିଲା, ତାହା ସେଇଟା ବେପାର କରୁଥିଲା, ବ୍ୟବସାୟ ହେଉଥିଲା। ଏସବୁ ଗୀତ ବେପାର ହୁଏନି ବୋଲି ସେତେବେଳେ ଗୋଟେ ଧାରଣା ଥିଲା, ସ୍ଲୋ ପ୍ୟାଟର୍ନ ଗୀତ, ତେଣୁକରି କିଏ ଶୁଣିବେ ନ ଶୁଣିବେ। ଏବଂ ସେ ଆଲବମ୍ ଗୋଟେ ବର୍ଷ ରହିଯାଇଥିଲା, ମାନେ ପ୍ରଡକ୍ସନ ପରେ ରିଲିଜ ହେବା ପାଇଁ ଗୋଟେ ବର୍ଷ ଡେରି ହେଇଥିଲା, ମାନେ ସେଇ ଆଶଙ୍କାରେ ଦ୍ୱନ୍ଦ୍ୱରେ ଯେ ଇ ଗୀତ ଲୋକ ଶୁଣିବେ ତ, ଇ ମାର୍କେଟରେ ଚାଲିବ ତ, ବ୍ୟବସାୟ କରିବ ତ। ବର୍ଷେ ପରେ ରିଲିଜ ହେଲା, କିନ୍ତୁ ଆନନ୍ଦର କଥା ସେ ଗୀତ ରାତାରାତି ପସନ୍ଦ କଲେ ଲୋକମାନେ, ଏବଂ ପ୍ରଡକ୍ସନ ହାଉସ ମାନେ କେମିତି ରାତାରାତି କ୍ୟାସେଟ୍ ପ୍ରସ୍ତୁତ କରିକି ବଜାରକୁ ଛାଡ଼ିବ ତାଙ୍କୁ ତର ମିଳିଲା, ଏମିତି ଅବସ୍ଥା ହେଲା। ଇଏ ତ ବହୁତ ବଡ଼ ହିଟ୍ ହେଇଥିଲା ଏଇଟା, ଆଉ କେତେ ଦିନ ଏଇ ଗୀତ ଯୋଗୁଁ ଆଜି ଯାଏଁ ହିଟ୍ ଅଛି। ଏବଂ ତାପରେ ଓଡ଼ିଶାରେ ପୁଣି ଥରେ ଆଲବମ୍ର ଗୋଟେ ଧାରା ମଧ୍ୟ ବଦଳିଲା, ତାପରେ ଆପଣଙ୍କର ଏଇ ଗୀତ ଜରିଆରେ ବହୁତ ଗୁଡ଼ିଏ ଗୀତ ଏଇ ଟାଇପ୍ର ଗୀତ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଧାରା ବଦଳିଗଲା, ପୁରା ଧାରା ବଦଳି ଯାଇଥିଲା। ଏବଂ ଏ ଧାରାକୁ ଆଉ ଜଣେ ବଦଳେଇଥିଲେ ସରଣ ନନ୍ଦ, ସେ ମଧ୍ୟ ଖୁବ୍ ସୁନ୍ଦର ଗୀତ କରୁଥିଲେ। ମାନେ ମୁଁ ଭାବୁଛି ତାଙ୍କ ପରେ ପରେ ମୁଁ ହିଁ ଆରମ୍ଭ କଲି ଏ ପରମ୍ପରା। ତାପରେ ଆହୁରି ଆମର ଯୋଉ ସହ ସଙ୍ଗୀତ ନିର୍ଦ୍ଦେଶକମାନେ ମଧ୍ୟ ସେଇଭଳି ଗୀତ ଆରମ୍ଭ କରିଥିଲେ। ଓଡ଼ିଶାରେ ଗୋଟେ ପୁଣି ଥରେ ଗୋଟେ ଚେଞ୍ଜ ଆସିଥିଲା।